ଆଜି ସକାଳର କାର୍ଯ୍ୟ ସାରି ମଧ୍ୟାହ୍ନର ରୋଷେଇ ପାଇଁ ଧାଇଁ ଯାଇଥିଲି ଫ୍ରିଜ୍ ପାଖକୁ। ଫ୍ରିଜ୍ ଖୋଲୁ ଖୋଲୁ ଆଖିରେ ପଡ଼ିଥିଲା କୋଶଳା ଶାଗ। ତାକୁ କାଢ଼ି ଆଣି କାଟିକୁଟି ଧୋଇକି ରଖିଥିଲି। ତା ସହ ପକେଇବା ପାଇଁ କଖାରୁ, ଆଳୁ, ବାଇଗଣ, ବିନ୍ସ, ଟମାଟର, ବଢ଼ି, ସୋରିଷ ମସଲାକୁ ପ୍ରସ୍ତୁତ କରିଥିଲି। କରେଇକି ବସେଇ ସେଥିରେ ତେଲ ଟିକେ ପକେଇ ପ୍ରଥମେ ବଢ଼ିକୁ ଭାଜି କାଢ଼ି ଦେଇଥିଲି। ତାପରେ ପିଆଜ ପକେଇଥିଲି। ସେ ଟିକେ ଭାଜି ହେଲା ପରେ ସେଥିରେ ସୋରିଷ ମସଲାକୁ ଦେଇଥିଲି ପକେଇ। ଟିକେ ପରେ ସେଥିରେ ଟିକେ ହଳଦୀ, ଲଙ୍କାଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ତାକୁ କଷିଥିଲି। ତାପରେ ସେଥିରେ ପରିବା ଦେଇ ଘୋଡ଼େଇ ଦେଇଥିଲି। କିଛି ସମୟ ପରେ ସେଥିରେ ପାଣି ଦେଇଥିଲି। ଯେତେବେଳେ ପାଣି ଫୁଟି ଆସିଥିଲା ସେଥିରେ ଶାଗ, ଧନିଆ ପତ୍ର ଓ ବଢ଼ିକୁ ପକେଇ ଘୋଡ଼େଇ ଦେଇଥିଲି। ତାପରେ ପ୍ରସ୍ତୁତ ହୋଇଯାଇଥିଲା କୋଶଳା ଶାଗ ତରକାରୀ।